ବିଜେଡ଼ିରୁ ନିଲମ୍ବିତ ହେଲେ ରୀନାରାଣୀ ଖଟୁଆ। ଗଅଁଦିଆ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେଡ଼ିରୁ ନିଲମ୍ବିତ। ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବିତ କରିଥିବା ସୂଚନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ, ଯାହା ବର୍ତ୍ତମାନର ବଡ଼ ଖବର। ବିଜେଡ଼ିରୁ ନିଲମ୍ବିତ ହେଲେ ରୀନାରାଣୀ ଖଟୁଆ। ଗଅଁଦିଆ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେଡ଼ିରୁ ନିଲମ୍ବିତ। ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବିତ କରିଥିବା ସୂଚନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ।